ବାଲେଶ୍ୱର ଜିଲ୍ଲା ଭୋଗ୍ରାଇ ତହସିଲରେ ଅରାଜକତା ନୂତନ କରି ତହସିଲଦାର ଭାବରେ ଯୋଗ ଦେଇଥିବା ସନତ କୁମାର ନାୟକଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇଛନ୍ତି ସମସ୍ତ ତହସିଲର କର୍ମଚାରୀ। କେବଳ ତହସିଲଦାର ନୁହନ୍ତି, ତହସିଲଦାରଙ୍କ ସହଧର୍ମିଣୀ ମଧ୍ୟ ନିଜ ସରକାରୀ କ୍ୱାର୍ଟରରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଡାକି ଘରୋଇ କାମ କରିବାକୁ ବାଧ୍ୟ କରୁଛନ୍ତି ଓ କଥା ନ ମାନିଲେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦେଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ବିଷୟରେ କର୍ମଚାରୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ, ତେବେ ତିନି ଦିନ ବିତିଯିବା ପରେ ମଧ୍ୟ ବାଲେଶ୍ୱର ଉପଜିଲ୍ଲାପାଳ କିଛି ନ ବୁଝିବାରୁ ସୋମବାରଠାରୁ ଭୋଗ୍ରାଇ ତହସିଲର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ରାଜସ୍ୱ ଆଦାୟ ସମୟରେ ଅଯଥା ନିଜ ସଉକ ପାଇଁ ତହସିଲଦାର ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଏକାଥରେ ତହସିଲକୁ ଡାକିବା କେତେ ଜରୁରୀ, ଏହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସୂଚନା ଥାଉ କି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଫେରାଦ ଦେବା ପରେ ଭୋଗ୍ରାଇ ତହସିଲଦାରଙ୍କ ସହଧର୍ମିଣୀ ମଧ୍ୟ ଭୋଗ୍ରାଇ ତହସିଲର ଦୁଇ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିରୁଦ୍ଧରେ ଭୋଗ୍ରାଇ ଥାନାରେ ଅସଦାଚରଣ ଅଭିଯୋଗ କରିଛନ୍ତି। ତେବେ କର୍ମଚାରୀମାନେ କାର୍ଯ୍ୟାଳୟ ଆଗରେ କାହିଁକି ଧାରଣାରେ ବସିଛନ୍ତି, ତାହା ମଧ୍ୟ ଭୋଗ୍ରାଇ ତହସିଲଦାର ଜାଣିନଥିବା କହିଛନ୍ତି। ଅନ୍ୟପକ୍ଷରେ ମାର୍ଚ୍ଚ ମାସରେ ରାଜସ୍ୱ ଆଦାୟ କଥା ତ ଛାଡ଼ନ୍ତୁ, ପ୍ରତିଟି ରାଜସ୍ୱ ମଣ୍ଡଳରୁ ପିଅନମାନଙ୍କୁ ବାହାର କରିନେଇ ତହସିଲ ଅଫିସରେ ନାଁକୁ ମାତ୍ର ସଂଯୋଗ କରି ନିଜର ଘରୋଇ କାର୍ଯ୍ୟ ଯଥା ରୋଷେଇ କରିବା, ଘରପୋଛା ଲଗାଇବା, ବାସନକୁସନ ଧୋଇବା, ତାଙ୍କ ପିଲାମାନଙ୍କର କାମ କରାଇବା, ଏପରିକି ପାଇଖାନା ସଫା କରାଇବା ଇତ୍ୟାଦି କାମରେ ନିୟୋଜିତ କରୁଛନ୍ତି। ଏପରିସ୍ଥଳେ ସହିବାର ସୀମା ଅତିକ୍ରମ କରିଗଲା ଯେତେବେଳେ ଜଣେ 59 ବୟସର ବୃଦ୍ଧ ଜଗୁଆଳୀଙ୍କୁ ତାଙ୍କ ବାସଭବନ କାର୍ଯ୍ୟରେ ସାମାନ୍ୟ ଖିଲାପ ପାଇଁ 1 ଘଣ୍ଟା ପର୍ଯ୍ୟନ୍ତ ଆଣ୍ଠେଇବାକୁ ପଡ଼ିଲା। ତାପରେ ମ୍ୟାଡାମଙ୍କ ଗାଳି ଏବଂ ଖରାପ ଭାଷା ସହ ଜାତି ଉପରେ ଟିପ୍ପଣୀ। ଗାଳି ଗୁଲଜ କରିବା ସହ ବେକ ମୁଡ଼ି ଚାକିରି ଦେଲି ଏବଂ ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ମୋର ସବୁ ନାଶ ମିଳିବ ନାହିଁ ଏବଂ ସାର୍ଭିସ୍ ହଉ ଏବଂ ପର୍ସନାଲ୍ ଫାଇଲ୍ ଆମେ ଲେଖିଦେବି ତ ମାଲିକ କେମିତି ପେନ୍ସନ୍ ପାଇବ ବି ମୁଁ ଦେଖିବି। ଆଉ ତ ଅନ୍ୟାନ୍ୟ ଇଏ ତ କହିଲା ସଳାଟା ସେ ପର୍ସନାଲ୍ ଫାଇଲ୍ ଏକା ଆଉ ସାର୍ଭିସ୍କୁ ନ ଦେବା ପର୍ଯ୍ୟନ୍ତ ତୁ ମୋ ଦୁଇ ଜଣଙ୍କ ଏଇଠି ଆଣ୍ଠିଥିଲ। ଯାହା କିଛି ସମୟ ପରେ କ'ଣ ଫୋନ୍ ଆସିଲା ଯାହାକି ବୋଲେ ଯାଉ ଯାଉ ତୁମେ ଉଠି କେତେ ସମୟ ଆଣ୍ଠିଥିଲେ ଘଣ୍ଟାରୁ। ଏହି ଘଟଣା ଜଣାପଡ଼ିବା ପରେ ସମସ୍ତ ତହସିଲର କର୍ମଚାରୀମାନେ ମିଳିତ ଭାବରେ ଏକ ପତ୍ର ସବ୍ କଲେକ୍ଟର, ଏଡିଏମ୍ ଓ କଲେକ୍ଟରଙ୍କ ପାଖରେ ଦେଇଥିଲେ। କଲେକ୍ଟର ମଧ୍ୟ ଏ ବିଷୟରେ ଯାଞ୍ଚ କରିବା ପାଇଁ ସବ୍ କଲେକ୍ଟରଙ୍କୁ ଆଦେଶ ଦେଇଛନ୍ତି। ଏପରିସ୍ଥଳେ ସମସ୍ତ ତହସିଲ କର୍ମଚାରୀମାନେ ସଂଘବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେତେ ପର୍ଯ୍ୟନ୍ତ ସନତ ନାୟକ ଏ ତହସିଲର ତହସିଲଦାର ଦାୟିତ୍ୱରେ ଅଛନ୍ତି ସେତେ ପର୍ଯ୍ୟନ୍ତ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେଣୁ ସୋମବାରଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଅଫିସ ବାହାରେ ବସି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ତାଙ୍କୁ ବିରୋଧ କରିଛନ୍ତି। ଆମର ତହସିଲଦାର ସାର୍ ଆସିଲା ପରକୁ ନା ଟ୍ରେନିଂରୁ ଫେରିଲା ପରଠୁ ଜଏନ୍ କଲେ, ତାପରେ 25 ତାରିଖରୁ ପଳେଇଲା ଟ୍ରେନିଂ। ଟ୍ରେନିଂରୁ ଆସିଲା ପରେ ତାଙ୍କର ମ୍ୟାଡ଼ାମଙ୍କ ସୁପିଅଙ୍କୁ ଡାକିକି ରେସ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟ କରାକରନ୍ତି, ତାଙ୍କର କରିବାଠୁ ଆରମ୍ଭ କରି ମୋ ପାଇଁ ଛୁଆଠୁ ଖେଳିବା ପାଇଁ ସେଇଥିରେ, ତାପରେ ସେଠୁ ଯାହା ହେଉଥିବ ଚାଲିଥିଲା ସେଥିରେ ସେମାନେ ପ୍ରତିବାଦ କରୁନଥିଲେ, ଚାଲିଥିଲା ଚାଲିଥିଲା ବୋଧେ ଆଡ଼ଜଷ୍ଟ ହେଇଛି ପରେ ଆଉ। ତାପରେ ଘଟଣାଟା ଘଟିଲା 8 ତାରିଖ ଦିନ ଶୁକ୍ରବାର ଦିନ ରାତିରେ ବେଳକୁ ଆମର ପିଅନ୍ ଦୁଇ ଜଣଙ୍କୁ ଯଥାର୍ଥ ଭାଷାରେ ଗାଳି ଗୁଲଜ କଲେ ଦୁଇ ଜଣ। ତାପରେ ସାର୍ ମିଟିଂ ଯାଇଥିଲେ, ସାର୍ ମିଟିଂ କରିଲା ପରେ ସାର୍ ତାପରେ ତାଙ୍କୁ ପୁଣି ଡାକିଲେ, ଡାକିଲା ପରେ ଯଥାର୍ଥ ଗାଳି ଗୁଲଜ କରିଦିଅନ୍ତି ତାଙ୍କୁ କ'ଣ ତାଙ୍କ କହିବା ଅନୁସାରେ ଆଣ୍ଠେଇ ଦେଇଥିଲେ। ଆଣ୍ଠେଇ ଦେଇଥିଲା ପରେ ମୁଁ ତ ଯେତେବେଳେ ଯାଉଥିଲି ଜଳସର ମୋତେ ପୁଣି ଫୋନ୍ କରାଗଲା, ହେଲେ ସାର୍ ମାଗିଛନ୍ତି ଆମ ଷ୍ଟାଫ୍ଙ୍କର ସେ ପିଅନ୍ ଦୁଇ ଜଣଙ୍କର ଆମର ସର୍ଭିସ୍କୁ ମାଗିଛନ୍ତି। ତା'ର ମୁଁ କହିଲି ହଉ ତାହେଲେ ଦେଖ ମୁଁ ଯାଏ ତା'ର କ'ଣ କରାଯିବ ଆଉ। ତାପରେ ସେଥିମଧ୍ୟରେ ମୁଁ ଖବର ପାଇଥିଲା ପରେ ମୁଁ ଏଡିଏମ୍ ସାର୍ଙ୍କୁ ଫୋନ୍ କରିଥିଲି, ତ ଏଡିଏମ୍ ସାର୍ ଗୋଟେ ତାଙ୍କୁ ଫୋନ୍ କରିଲା ପରେ ମୁଁ ତହସିଲ ଅଫିସ୍ ଫେରିଲା ପରେ ଆଉ ଆମର ସେତେବେଳକୁ ସେମିତି ତାଙ୍କୁ ଛାଡ଼ି ଦେଇଛନ୍ତି। ଛାଡ଼ି ଦେଲା ପରେ ସେତେବେଳେ ସେତେବେଳେ ଆମ ଭିତରେ ସାଙ୍ଗେ ସାଙ୍ଗେ ମିଟିଂ ହେଲା ଯେ ଏଇଭଳିଆ ତାକୁ ସହି ହେବନି, ଯାହା ହେଇଗଲା ହେଇଗଲା ଆଉ ସହି ହେବନି। ସେ ପ୍ରତିବାଦରେ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଦାବି ସମସ୍ତଙ୍କ କରିଛି, ଆମେ ଆଉ ବର୍ତ୍ତମାନ ସେଇଭଳିଆ ତହସିଲଦାର ଅଣ୍ଡରରେ ଆମେ କାମ କରିପାରିବା ନାହିଁ। ତ ତାଙ୍କୁ କହୁଛି ତାଙ୍କୁ ୱିଡ୍ର କରାଯିବ ନା ସେ ଆମ ସମସ୍ତଙ୍କୁ ୱିଡ୍ର କରିବେ, ଇଷ୍ଟିକୁ ବସି ବସେଇ ଦେଇଛି ଆଉ ସେତିକି ଦାବି ଆମର। ଆଚ୍ଛା, ଏଇ କଲମ ଛାଡ଼ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ନା ବୁଝିବା ପର୍ଯ୍ୟନ୍ତ? ନା ନା, ସେଠି ଆମର କହିଛନ୍ତି ଆମର ହାୟର ଅଥରିଟିମାନଙ୍କୁ ବି ଯାଇଥିଲୁ ଆମେ ସେଇ ଶନିବାର ଦିନ ହିଁ ଯାଇଥିଲୁ, ସେମାନେ ଆମକୁ ଆଶ୍ରୟ ଦେଇଥିଲେ ଯେ ଆମେ ଗୋଟେ କିଛି କରିବା, ତେଣୁ ଆଜି ତାଙ୍କ ସମୟ ଯାଉଛି ଆଜି ଆସିବ ବୋଲି, ଆଜି ଆସିଲା ପରେ ଯାହା ମୀମାଂସା ହେବ ଆଉ। ଆଚ୍ଛା, ସ୍ପେସିଫିକ୍ ଦାବି କ'ଣ ମାନେ କ'ଣ ଦାବି କରୁଛନ୍ତି ଆପଣ? ସ୍ପେସିଫିକ୍ ଦାବି ଆମର ସମସ୍ତ ଆମର ଯେତିକି ଆମର ତହସିଲ କର୍ମଚାରୀ ବୃନ୍ଦ ସମସ୍ତେ କହୁଛନ୍ତି ଯେ ସ୍ପେସିଫିକ୍ ଦାବି ଆମ ସମସ୍ତଙ୍କୁ ଆମକୁ ୱିଡ୍ର କରାଯିବ ନଚେତ ତାଙ୍କୁ ୱିଡ୍ର କରାଯିବ ସେମିତି ଆଉ।
तेबे ए विषय रे किछि जानि नथिबा भोगराई तहसीलदार गणमाध्यम को कहिथिबा बेले उपजिल्लापाल घटनास्थल परिदर्शन करिवार खबर मिलिछि। तेबे देखिबा को बाकी रहिला केबे न्याय पाउछन्ति आंदोलनकारी। हम कल मीटिंग जाइथिलि संध्यारे एक्चुअली आज सकाल आसिला सन ऑफिस रे सेने धाना रे बसछन्ति तांको सहित आलोचना हेनि बे आलोचना हेला परे कोन होइछि तांको बुझिकि डिस्कशन करबा।